ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଭେଜିଟେବୁଲ୍ ପଲଉ। ଏଥିପାଇଁ ଦରକାର ଆମକୁ ସୋୟାବିନରେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଦହି, ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ମିଶାଇକି ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବା। ଏହାପରେ ଆମେ ସିଜନାଲ୍ ପରିବା ସବୁ ପକାଇଦେବା, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ସିଝେଇଦେବା କିଛି ସମୟ ପାଇଁ। ଏହାପରେ ଆମେ ଭାତ ପାଇଁ ପାଣିରେ ଲବଙ୍ଗ, ଡାଲଚିନି, ଷ୍ଟାର ଫୁଲ, ଗୋଲମରିଚ, ଲୁଣ, ତେଜପତ୍ର ପକାଇକି କିଛି ସମୟ ପାଇଁ ଭାତକୁ ଫୁଟେଇକି ଗାଳିଦେବା। ଏହାପରେ ଭାତରେ ଆମେ ପ୍ୟାନ୍ ବସେଇ ସେଥିରେ ପିଆଜ ପକାଇକି ଭାଜିଦେବା। ଏହାପରେ ଆମେ ସୋୟାବିନ୍ ମସଲା ଯେଉଁ ବନେଇଥିଲେ, ତାକୁ ପକାଇକି ଭାଜିଦେବା କିଛି ସମୟ ପାଇଁ। ମସଲାର ସ୍ମେଲ୍ ଗଲା ପରେ ଏଥିରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ହେଇଗଲା ପରେ ଆମେ କ'ଣ କରିବା ନା, ସେ ଭାତ ପ୍ରସ୍ତୁତ କରିଥିବା ପୂର୍ବରୁ ଯେଉଁ ଭାତ ପ୍ରସ୍ତୁତ କରିଥିଲେ, ସେଇଥିରେ ମିଶାଇ ଦେବା ସବୁ ମସଲାକୁ। ଏହାପରେ କାଜୁ କିସମିସ୍ ଭାଜିଥିବା ଇଏକୁ ଗାର୍ନିସିଂ କରିଦେବା, କିଛି ଭଜା ପିଆଜ।